ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରେ ଦୈନିକ ଦେଶରେ କେଉଁଠି ନା କେଉଁଠି ମଣିଷମାନଙ୍କର ମୃତ୍ୟୁ ହେଉଛି। ହେଲେ ମଣିଷମାନଙ୍କୁ ଆକ୍ରମଣ କରି ମାରିବାରେ ସବୁଠାରୁ ଅଧିକ ହେଉଛି ହାତୀ ଆକ୍ରମଣ। ଆଉ ଦେଶରେ ସବୁଠୁ ବେଶୀ ହାତୀ ଆକ୍ରମଣରେ ଶିକାର ହୋଇ ପ୍ରାଣ ହରାଉଥିବା ଲୋକମାନଙ୍କ ମଧ୍ୟରେ ରହିଛି ଛତିଶଗଡ଼ ରାଜ୍ୟ। ଛତିଶଗଡ଼ରେ ହାତୀ ମଣିଷ ମଧ୍ୟରେ ଲଢ଼େଇ ଥମିବାର ନାଁ ଧରୁନି। ଜଙ୍ଗଲ ପରିସୀମା କମିବାରୁ ହାତୀ ଖାଦ୍ୟ ତଥା ବାସ ଅଭାବରୁ ଜନବସତିରେ ପଶୁଛି। ଏହା ଯୋଗୁଁ ରାଜ୍ୟରେ ପ୍ରତିବର୍ଷ 65 ଲୋକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟୁଛି। ସେହିପରି ମଣିଷଙ୍କ ଆକ୍ରମଣରେ ପ୍ରତିବର୍ଷ 14 ହାତୀଙ୍କର ଜୀବନ ଯାଉଛି। ଏନେଇ ଗତ 5 ବର୍ଷର ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ହାତୀ ଆକ୍ରମଣରେ 325 ଲୋକଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ମଣିଷଙ୍କ ଯୋଗୁଁ 70 ହାତୀଙ୍କର ମୃତ୍ୟୁ ଘଟିଛି। ହାତୀ ଏହି ସମୟ ମଧ୍ୟରେ 75 କୋଟି ଟଙ୍କାର ଫସଲ ନଷ୍ଟ କରିଛନ୍ତି। ରାଜ୍ୟରେ ଅଧିକ ଜଙ୍ଗଲ ଥିବାରୁ ଏଠାକୁ 1988 ମସିହାଠାରୁ ହାତୀ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସିବା ଆରମ୍ଭ କରିଥିଲେ। ହାତୀ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲରେ ଖାଦ୍ୟର ଅଭାବ ସୃଷ୍ଟି ହୋଇଥିଲା, ଫଳରେ ଜଙ୍ଗଲୀ ହାତୀ ନିକଟସ୍ଥ ଜନବସତିରେ ପ୍ରବେଶ କରିବା ଆରମ୍ଭ କରିଥିଲେ। ସମ୍ପ୍ରତି ରାଜ୍ୟରେ 254ରୁ ଅଧିକ ହାତୀ ରହିଛନ୍ତି। ସେମାନେ 19 ପଲରେ ପୃଥକ୍ ପୃଥକ୍ ଭାବେ ବିଭିନ୍ନ ଅଞ୍ଚଳରେ ଅଛନ୍ତି। ବିଳାସପୁର ସର୍କଲରେ 121 ହାତୀ ଥିବାବେଳେ ସରଗୁଜାରେ 110 ହାତୀ ଏବଂ ରାୟପୁର ସର୍କଲରେ ରାଜ୍ୟ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।